ଅଷ୍ଟମ ଶ୍ରେଣୀର ପିଲାମାନେ, ତୁମମାନଙ୍କର ଗଣିତର 100% ରିଏଲ କ୍ୱେଶ୍ଚିନ୍ ମୁଁ ନେଇକି ଆସିଛି। ତ ଦେଖିନିଅ, କ୍ୱେଶ୍ଚିନ୍ ଗୁଡ଼ିକ ଆଜି ସବୁଯାକ ଭଲ ଭାବରେ ଦେଖିନିଅ, ଆଉ ନିଜେ ନିଜେ ପ୍ରସ୍ତୁତ କର ତା'ର ଆନ୍ସର। ମୁଁ ନେକ୍ସଟ ଭିଡ଼ିଓରେ ତା'ର ଆନ୍ସର ତୁମକୁ ପ୍ରୋଭାଇଡ଼ କରିବି। ତ ସେ ପର୍ଯ୍ୟନ୍ତ ତୁମେ ନିଜେ ମନରୁ ସବୁଯାକ କ୍ୱେଶ୍ଚିନ୍ର ଆନ୍ସର ବାହାର କରିଥାଉ, ମୁଁ ଯାହା ଆନ୍ସର ଦେବି ତା ସହିତ ତୁମେ ନିଜେ ମିଳେଇବ, ଯାହାଫଳରେ କି ତୁମର ପରୀକ୍ଷା ଦିନକୁ ଠିକ୍ ଠିକ୍ ରିକଲ୍ ହୋଇଯିବ, ହେଲା। ତ ନିଜେ ଆଗ ଭଲ ଭାବରେ କ୍ୱେଶ୍ଚିନ୍ ଗୁଡ଼ିକୁ ଦେଖ କର, ଆଉ ପରୀକ୍ଷା ପାଇଁକା ପ୍ରିପେୟାର ହୁଅ। ମୁଁ ନିଶ୍ଚିତ ଆନ୍ସର ଆଣିବି ନେକ୍ସଟ ଭିଡ଼ିଓରେ, ମୁଁ ୱିଥ୍ ଆନ୍ସର ଆସିବି, ହେଲେ ସେ ପର୍ଯ୍ୟନ୍ତ ତୁମେ ଏଗୁଡ଼ିକୁ ନିଜେ ନିଜେ କରୁଥାଅ, ଠିକ୍ ଅଛି। ତ ପରୀକ୍ଷା ପାଇଁକା ଜମା ବି ୱରିଡ଼୍ ହୁଅ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ତୁମର ସାଙ୍ଗମାନଙ୍କ ସହିତ ସେୟାର କର, ଠିକ୍ ଅଛି। ଆଉ 100% ଗ୍ୟାରେଣ୍ଟି ଦେଉଛି, ଏଇଟା 100% ରିଏଲ୍ କ୍ୱେଶ୍ଚିନ୍, ନୋ ଡାଉଟ୍, ଓକେ। ତ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓକୁ ଲାଇକ୍ କରିନିଅ, ଆଉ ତୁମର ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଥ୍ୟାଙ୍କ ୟୁ।